ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ନା ମୁଁ ଫାଷ୍ଟ ଭିଡ଼ିଓରେ କି ମୁଁ କଲେଜ ଯାଇଛି ଆମ ଗାଁକୁ। ହଠାତ୍ କଲେଜ ଏତେ ବର୍ଷ ପରେ, 15 ବର୍ଷ ପରେ କାହିଁକି ଯାଇଛି, ସେଇଟା ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣେଇବି। ମୁଁ କଲେଜ ଆସିଛି ମୋର କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ ନେବାକୁ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାମୁନି ସହିତ ଆଣ୍ଡ ମୋ ପୁଅ ସହିତ, ବ୍ରଦର ଇନ୍ ଲ ସହିତ। କାରଣ ମୁଁ ଆଉ ଥରେ ମୋ ପଢ଼ା କଣ୍ଟିନ୍ୟୁ କରୁଛି, ଆଡ଼ମିସନ୍ ନେଇଛି। କାରଣ ମୋ କାମ ସହିତ, ମୋ ପ୍ରଫେସନ୍ ସହିତ ମୋତେ ପଢ଼ା ବହୁତ ଜରୁରୀ। ଯେତିକି ମୋର ପ୍ରାକ୍ଟିକାଲ୍ ନଲେଜ୍ ଅଛି, ସେତିକି ମୋତେ ଥିଓରିକାଲି ଆମର ସାର୍ଟିଫିକେଟ୍ ବି ଦରକାର। ସେଥିପାଇଁ ଭାବିଲି, ନାଇଁ, ପଢ଼ାଟା କଣ୍ଟିନ୍ୟୁ କରିବି। ଏଇଥର ଆଡ଼ମିସନ୍ ନେଇଛି। ଆଉ ପଢ଼ା ମୋର ବହୁତ ଡିଲେ ହେଇଗଲା, କାରଣ ମୋ ଟ୍ରିଟମେଣ୍ଟ, ମୋର ଆଖିର ପ୍ରୋବ୍ଲେମ୍ କଣ୍ଟିନ୍ୟୁ ରହିଲା, ମ୍ୟାରେଜ୍, ପ୍ରେଗନେନ୍ସି, ତା ମଝିରେ ମୋର ପଢ଼ା ବହୁତ ଡ୍ରପ୍ ହେଇଗଲା। ତ ମଝିରେ ବ୍ରେକ୍ ମିଳିଥିଲା ବୋଲି, କାରଣ ଡକୁମେଣ୍ଟରେ ଟିକେ କାମ ଚାଲିଥିଲା ବୋଲି, ସେଥିପାଇଁ ଆମେ ବାହାରକୁ ପଳେଇ ଆସିଥିଲୁ। ଗୁପଚୁପ୍, ଆଳୁଦମ, ଦହିବରା ଖାଇକି ପୁଣି ଭିତରକୁ ଗଲୁ। ଇଏ ଆମ କଲେଜର ବାଙ୍କୁ ଭାଇ। ସେ ଆମର ଡକୁମେଣ୍ଟ ସବମିଟ୍ କଲା ପରେ ପୁଣି ଆମେ କଲେଜରୁ ପଳେଇ ଆସିଥିଲୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି। ଆପଣମାନଙ୍କୁ ମୋ ଭଏସ୍ରୁ ଲାଗୁଥିବ ମୁଁ ବହୁତ ସ୍ୟାଡ଼୍ ଅଛି, ଆଉ କାହିଁକି କହିବି। ଏଠି ମୋ ଭାଉଜ ୱେଟ୍ କରିଥିଲେ ଆମ ପାଇଁ ଖାଇବା ପାଇଁ। ଯେହେତୁ ମୋ ପେଟ ଫୁଲ୍ ଥିଲା, ମୁଁ ଅଳ୍ପ ଖାଇକି ମୋ ଜେଜେମାଆକୁ ଦେଖା କରି, ଜେଜେମା ସହିତ ଟିକେ ଦୁଃଖ ସୁଖ ହେଇକି ପୁଣି ମୁଁ ଆମ ଘର ଏପଟ ରୁମ୍କୁ ପଳେଇ ଆସିଲି। ଏଠି ମାଉସୀ ରେଡ଼ି ହେଉଛି, ମୋ ପୁଅକୁ ରେଡ଼ି କରୁଛି ଏମାନେ ଯିବେ ବୋଲି। ଇଏ ଯେଉଁ ମୋ ମଉସା, ଆମ ମୋ ପୁଅ ଯାଇ ତାଙ୍କ ଗାଡ଼ିରେ ବସିଗଲା। ସେ ହେଲେ ସବୁଠୁ ମୋ ଫେଭରାଇଟ୍ ମଉସା। ମୁଁ ଯେବେ ବି ଗାଁକୁ ଆସେ, ମୋ ମାଉସୀ ମଉସା ସେବେ ଦେଖା କରିକି କରିବାକୁ ଆସନ୍ତି। ଆଉ ମୋ ମାଉସୀ ମଉସା, ସାନ ମାଉସୀ ମଉସା ଆସିଥିଲେ। ଆଉ ମୋ ମଉସା ତାଙ୍କ ଲୁନାରେ ମୋ ପୁଅକୁ ନେଇକି ଶାରଳା ମନ୍ଦିରକୁ ଯାଉଛନ୍ତି। ମନ୍ଦିର ପାଖରେ ଆମ ଘର, ଝଙ୍କଡ଼ ଶାରଳା ମନ୍ଦିର। ଏ ମଉସାଙ୍କୁ ଦେଖିକି ମୁଁ ଗୋଟେ କଥା କହିବି, ମାନେ ମୁଁ ଏ ଭିଡ଼ିଓ ବନେଇଲା ମୁଁ ଏତେ ଇମୋସନାଲ୍ ଅଛି। ଶନିବାର ଦିନ ମୋ ମଉସା ଆସିଥିଲେ ମୋତେ ଦେଖା କରିବାକୁ। ଆଉ ସକାଳ, ରବିବାର ଦିନ ସକାଳେ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆଜି ଶନିବାରେ, ଆଜିକା ଡେଟ୍ରେ ସେ ଏସସିବି ଆଇସିୟୁର କୋମାରେ ଅଛନ୍ତି। ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆପଣମାନେ ପ୍ରେ କରନ୍ତୁ, ମୋ ମଉସାଙ୍କ ଦେହ ଭଲ ହେଇଯାଉ। ମାନେ ମୁଁ ବହୁତ ସ୍ୟାଡ଼୍। ମୁଁ ଏ ଭିଡ଼ିଓ ବନେଇ ଏଡ଼ିଟ୍ କରିନଥାନ୍ତି, ଯେହେତୁ ମୁଁ ପାର୍ଟ 1 ପୋଷ୍ଟ କରିଛି, ସେଥିପାଇଁ ଭିଡ଼ିଓଟା ଏଡ଼ିଟ୍ କଲି। ଆମର ଯିବା ସମୟ ଆସିଯାଇଥିଲା। ଯେବେ ବି ମୁଁ ଗାଁକୁ ଯାଏ, ଆମ ଘର ପାଖରେ ନେବର୍ସ ମାନେ ମାନେ ମୋ ଭାଉଜ, ଖୁଡ଼ି, ବଡ଼ ବୋଉ ସମସ୍ତେ ଆସନ୍ତି ଆମ ଦେଖା କରିବାକୁ। ଇଏ ଆମ ଘର ପାଖରେ ବଡ଼ ବୋଉ। ଆମ ଜେଜେମା ତ ଉଠିକି ପଳେଇ ଆସିଥିଲା କି ମୁଁ ପଳେଇବି ବୋଲି। ମୋତେ କହୁଥିଲା, ଆଉ କେବେ ଆସିବୁ? ମୁଁ ତାକୁ କମିଟେଡ଼ କରିପାରିନି ମୁଁ କେବେ ଆସିବି। ତାକୁ କହୁଥିଲି ମୁଁ ଆସିବି। ଏଠି ମା ପଦାକୁ ବାହାରିଲା। ସେଠି ମାଉସୀ, ମୋ ଶାଶୁ ମା ସମସ୍ତେ ଘର ଭିତରେ ଥିଲେ ଆଉ ଗାଡ଼ି ପାଖକୁ ପଳେଇ ଆସିଲେ। ତ ସମସ୍ତେ ଗାଡ଼ି ଚାରିପାଖ ଯାକ ରାଉଣ୍ଡ କରିକି ଆମକୁ ବିଦାୟ ଦେଲେ। ଆଉ ଯେଉଁ ମଉସାଙ୍କ ଦେହ ଖରାପ, ସେ ଅଲରେଡ଼ି ମାଉସୀ ମଉସା ପଳେଇଥିଲେ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ମାଉସୀ ଗଲେ ଘରେ ସନ୍ଧ୍ୟା ଦେବ ବୋଲି, ଯେହେତୁ ସେଠୁ ତାଙ୍କ ଘର 7 କିଲୋମିଟର ଥିଲା। ବାସ୍, ମୁଁ ଏ ଭିଡ଼ିଓ ବନେଇବାରେ ବହୁତ ସ୍ୟାଡ଼୍ ଥିଲି। ଆମେ ସମସ୍ତଙ୍କୁ ଟାଟା କହିକି ମୁଁ ପଳେଇ ଆସିଲି। ପ୍ରେ କରିବେ, ମୋ ମଉସା ଜଲ୍ଦି ଭଲ ହେଇଯାଆନ୍ତୁ।